ଯେତେବେଳେ ବାହାଘର ହେଇଥିଲା କୁଆଡେ ସବୁ ବୁଲିବାକୁ ଯାଇଥିଲ? ବାହାଘର 15 ଦିନ ପରେ ଉଦୟଗିରି ନେଇ ଯାଇଥିଲି ଆଉ ଆମ ଶନି ଠାକୁର ପାଖକୁ ନେଇ ଯାଇଥିଲି ବାଲଚମରୀ ବଜାର ନେଇ ଯାଇଥିଲି। ସିନେମା ଯାଇଥିଲ? ନା ସିନେମା ଯାଇନି। ଆଉ ଏଇ ଯୋଉ କଣ ମା ବିଣା ଯାଇଥିଲି ବଲଦେଇ ମନ୍ଦିର ଯାଇଥିଲି। ପ୍ରେମ ବହୁତ। ଶାଢୀ କେତେଟି ଖଣ୍ଡ ଦେଇଛ? ଶାଢୀ ଏବେ ମାସେ ଥିଲା ତାକୁ ବ୍ଲାଉଜ 8 ଖଣ୍ଡ ଦେଇଥିଲି ଶାଢୀ 4 ଖଣ୍ଡ ସାୟା 2 ଖଣ୍ଡ କହିଲା ମୋର ନାକ ଫୁଲ ଭାଙ୍ଗି ଯାଇଛି ନାଇଛି ନାକ ଫୁଲ ଆଣିଦେଲି 500 ଟଙ୍କା ଆମ ଘରେ ନୁଚେଇକି। ଆରେ ହେ ଏତେ କଥା ହେଇଛି ଆମକୁ ସବୁ କାଇଁ ଭୋକ ବନଉଛ? ନୁଚେଇକି ଆଣି ଆମ ଘରେ ଜଣେଇ ନଥିଲି। ନାକ ଭାଙ୍ଗି ଯାଇଥିଲା ନାକ ଦେଇଛି। ଆପଣମାନେ ଅନୁଭବ କରିସାରିବେଣି ତେଣୁ ଆମେ ଆଉ କିଛି କଥାର ଚାତୁରୀ ଦେଖାଇବା ପାଇଁ ଚେଷ୍ଟା କରିବା ଉଚିତ ନ ଖାଲି ପ୍ରତାପ ବାବୁଙ୍କୁ ପଚାରିବା ଏ କଥାଟା ଆପଣଙ୍କ ବୟସ ଅନୁଭବ ହିସାବରେ କ'ଣ କହିବେ କହିଲେ? ନା ଆଜିକାଲି ତ ପ୍ରାୟ ପରିବାର ଭିତରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି।